ପିଲାମାନେ ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଆମେ ଭାରତର ଶିଶୁ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ ଭାରତ ମାତାର ବୁକୁରେ କିଏ ବହିଯିବା କଥା କବିତାରେ କୁହାଯାଇଛି? ଉତ୍ତର ଭାରତ ମାତାର ବୁକୁରେ ଗଙ୍ଗା ଯମୁନା ନଈ ବହିଯିବା କଥା କବିତାରେ କୁହାଯାଇଛି। ଖ ନମ୍ବର ପ୍ରଶ୍ନ ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯିବାର କାରଣ କ'ଣ? ଉତ୍ତର ହିମାଳୟ ଭାରତର ଉତ୍ତର ଦିଗରେ ବରଫ ଶୁଭ୍ର ଉଚ୍ଚ ଶୃଙ୍ଗ ଟେକି ଠିଆ ହୋଇଛି। ଏହା ମୁକୁଟ ଆକୃତିର ଦେଖାଯାଉଛି, ତେଣୁ ଏହାକୁ ଭାରତର ମୁକୁଟ ବୋଲି କୁହାଯାଇଛି। ଗ ନମ୍ବର ପ୍ରଶ୍ନ ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ କରିବେ ବୋଲି କବିତାରେ କୁହାଯାଇଛି? ଉତ୍ତର ଆମ ଦେଶର ଶିଶୁମାନେ ମରୁଭୂମିରେ ଅମୃତର ବାରିଧାରା ଛୁଟାଇବେ ବୋଲି କୁହାଯାଇଛି। ଘ ନମ୍ବର ପ୍ରଶ୍ନ କାହା ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି? ଉତ୍ତର ମୂକ ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି। ୱ ନମ୍ବର ପ୍ରଶ୍ନ ନୀଳମେଘ ବୁକୁରେ ଶିଶୁମାନେ କିପରି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର ନୀଳମେଘ ବୁକୁରେ ଶିଶୁମାନେ ବିଦ୍ୟୁତ୍ ଭଳି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି। 2 ନମ୍ବର ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ ଭାରତ ମାଟିରେ ଜନ୍ମ ହୋଇଥିବା ଶିଶୁ ନିଜକୁ ଧନ୍ୟ ମନେ କରିବାର କାରଣ କ'ଣ? ଉତ୍ତର ଭାରତ ଦେଶ ଏକ ପୁଣ୍ୟ ଦେଶ। ଏହାର ବୁକୁରେ ପବିତ୍ର ଗଙ୍ଗା ଯମୁନା ନଦୀ ପ୍ରବାହିତ ହେଉଛନ୍ତି। ନୀଳସାଗର ଏହାର ପାଦକୁ ଧୋଇଦେଲେ ମଧୁର ସଙ୍ଗୀତ ଗାନ କରୁଛି। ତୁଷାର ଶୁଭ୍ର ହିମାଳୟ ପର୍ବତ ଏହାର ମସ୍ତକରେ ମୁକୁଟ ଭଳି ଶୋଭା ପାଉଛି। ଏହିଭଳି ଏକ ପୁଣ୍ୟ ମାଟିରେ ଜନ୍ମ ହୋଇଥିବାରୁ ଶିଶୁ ନିଜକୁ ଧନ୍ୟ ମନେ କରୁଛି। ଖ ନମ୍ବର ପ୍ରଶ୍ନ ଶିଶୁମାନଙ୍କୁ ରକ୍ତକମଳ ବୋଲି କାହିଁକି କୁହାଯାଇଛି? ଉତ୍ତର ରକ୍ତକମଳ ଦେଖିବାକୁ ସୁନ୍ଦର ଏବଂ ଅତୁଳନୀୟ। ତା'ର ସୌନ୍ଦର୍ଯ୍ୟ ଓ କୋମଳତା ସହ ଶିଶୁ ତୁଳନୀୟ ହୋଇଥିବାରୁ ଶିଶୁମାନଙ୍କୁ ରକ୍ତକମଳ ବୋଲି କୁହାଯାଇଛି। ଗ ନମ୍ବର ପ୍ରଶ୍ନ ଏହି ପୃଥିବୀକୁ ଶିଶୁମାନେ କାହିଁକି ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି? ଉତ୍ତର ଆଗାମୀ ଦିନରେ ସବୁଜ ସ୍ୱପ୍ନକୁ ସଫଳ କରିବା ନିମିତ୍ତ ଏହି ପୃଥିବୀକୁ ଶିଶୁମାନେ ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି। ଘ ନମ୍ବର ପ୍ରଶ୍ନ ଭାରତ ମାତାର ମାଟି ସହ ଶିଶୁମାନଙ୍କର କିପରି ସମ୍ପର୍କ ରହିଛି? ଉତ୍ତର ଭାରତ ମାତାର ପୁଣ୍ୟ ମାଟିରେ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି। ଏହି ଦେଶର ମାଟିରେ ସେମାନଙ୍କର ଦେହ ଗଢ଼ା ହୋଇଛି। ଅବଶେଷରେ ସେମାନଙ୍କର ଦେହ ମଧ୍ୟ ଏହି ମାଟିରେ ମିଶିବ। ତେଣୁ ଭାରତ ମାତାର ମାଟି ସହ ଶିଶୁମାନଙ୍କର ଏହିଭଳି ସମ୍ପର୍କ ରହିଛି। ୱ ନମ୍ବର ପ୍ରଶ୍ନ କେଉଁ ବିଷୟକୁ କବିତାରେ ଶିଶୁମାନଙ୍କ ଧର୍ମ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର ଉଇଁ ଆସୁଥିବା ସୂର୍ଯ୍ୟଙ୍କ ଭଳି ଊର୍ଦ୍ଧ୍ୱ ଶିର ହୋଇ ପ୍ରଜ୍ୱଳିତ ହେବା ଶିଶୁମାନଙ୍କର ଧର୍ମ ବୋଲି କବିତାରେ ବର୍ଣ୍ଣନା କରାଯାଇଛି। 3 ନମ୍ବର ପ୍ରଶ୍ନ ତଳେ ଦିଆଯାଇଥିବା ପଦଗୁଡ଼ିକୁ ପଢ଼ି ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବା। କ ନମ୍ବର ପ୍ରଶ୍ନ ଏ ଦେଶ ମାଟିରେ ଗଢ଼ା ଆମ ଦେହ। ଗଢ଼ାର ଅର୍ଥ କ'ଣ ବୁଝୁଛ ଲେଖ। ଗଢ଼ାର ଅର୍ଥ ଏହି ଦେଶର ମାଟିରୁ ଉପାଦାନ ନେଇ ଜୀବନ ଲାଭ ଓ ଶରୀର ପରିପୃଷ୍ଟ ହୋଇଛି। ଖ ନମ୍ବର ପ୍ରଶ୍ନ ଏ ଦେହ ମାଟିରେ ମିଶୁ। ମିଶୁ କହିଲେ ଯାହା ବୁଝୁଛ ଲେଖ। ମିଶୁ କହିଲେ ମୃତ୍ୟୁ ଲାଭ ପରେ ଶରୀର ଏହି ପୁଣ୍ୟ ମାଟିରେ ବିଲୟ ହେଉ, ଏହା ହିଁ ବୁଝାପଡ଼େ। ଗ ନମ୍ବର ପ୍ରଶ୍ନ ନବତରୁ ଶାଖେ ଦୋଳି ଏହି ପଦଟିରୁ ଦୋଳି ଶବ୍ଦଟି କ'ଣ ବୁଝାଉଛି ପ୍ରକାଶ କର। ଉତ୍ତର ଦୋଳି ଶବ୍ଦଟିରୁ ଫୁଲଟି ଫୁଟି ରହି ଶୋଭା ପାଉଥିବାର ଭାବ ପ୍ରକାଶ କରେ। ଏଠାରେ ଏହି ଭାରତ ମାତାର ଶିଶୁମାନଙ୍କୁ ନୂତନ ତରୁ ଶାଖାରେ ଶୋଭା ପାଉଥିବା କୁସୁମ କଳିକା ରୂପେ ବର୍ଣ୍ଣନା କରାଯାଇଛି। ଘ ନମ୍ବର ପ୍ରଶ୍ନ ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ଲକ୍ଷ୍ୟ କହିଲେ ଏଠାରେ କାହାକୁ ବୁଝାଉଛି ଲେଖ। ଏଠାରେ ଲକ୍ଷ୍ୟ କହିଲେ ଭାରତର ଜନତାଙ୍କୁ ବୁଝାଉଛି। 4 ନମ୍ବର ସରଳ ଭାଷାରେ ବୁଝାଇ ଖାତାରେ ଲେଖିବା। କ ନମ୍ବର ପ୍ରଶ୍ନ ବନ୍ଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ। ବନ୍ଧୁର ... କିଶଳୟ ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ନାମକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ଭାବଧାରା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ଭାରତର ଶିଶୁ ଏହି ପୁଣ୍ୟ ମାଟିରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରେ। ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ମୁକ ମୁଖରେ ଭାଷା ଭରିଦେବା ପାଇଁ ସେମାନଙ୍କର ଅଭିଯାନ ବନ୍ଧୁର ପଥରେ ଚାଲିଛି ବୋଲି ସେ ପ୍ରକାଶ କରେ। ସେ ନିଜକୁ ନୂତନ ଫୁଲକଢ଼ି ରୂପେ ବର୍ଣ୍ଣନା କରି ମହତ୍ ଲକ୍ଷ୍ୟ ପୂରଣରେ ଆଗୁଆ ବୋଲି ପ୍ରକାଶ କରେ। ଖ ନମ୍ବର ପ୍ରଶ୍ନ, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। ଆଗାମୀ ... ବଳ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ନାମକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ବୈଶିଷ୍ଟ୍ୟ ବର୍ଣ୍ଣନା କରିଛନ୍ତି। ଭାରତ ଭଳି ପୁଣ୍ୟ ଭୂମିରେ ଜନ୍ମଗ୍ରହଣ କରି ଏ ଦେଶର ଶିଶୁ ନିଜକୁ ଧନ୍ୟ ମନେ କରନ୍ତି। ସେମାନେ ଜୀବନର ଲକ୍ଷ୍ୟ ପଥରେ ଅନେକ ଉଚ୍ଚ ଆଶା ପୋଷଣ କରନ୍ତି। ସେମାନଙ୍କର ଯାତ୍ରାପଥ ବନ୍ଧୁର। ସେମାନେ ନୀଳ ମେଘର ବୁକୁରେ ବିଜୁଳି ଭଳି ଅନ୍ଧକାରରେ ଆଲୋକମୟ। ସେମାନେ ଆଗାମୀ ଦିନର ସଂକେତ। ସେମାନଙ୍କର ମନ ଅସୀମ ବଳ ପରିପୂର୍ଣ୍ଣ। ଗ ନମ୍ବର ପ୍ରଶ୍ନ, ମୁକ ମୁଖେ ଦେବୁ ଭାଷା। ମୁକ ... ଭାଷା। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ନାମକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ମନୋଭାବ ବିଷୟରେ ବର୍ଣ୍ଣନା କରିଛନ୍ତି। ଭାରତର ଶିଶୁ ଏହି ପୁଣ୍ୟ ଭୂମିରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରିଛି। ସେମାନେ ଅସୀମ ଆଗ୍ରହର ସହିତ କର୍ତ୍ତବ୍ୟ ସ୍ଥିର କରନ୍ତି। ମରୁ ପ୍ରାନ୍ତରରେ ଅମୃତର ବାରିଧାରା ଛୁଟାଇ ସାରା ଜଗତରେ ନବ ପୁଲକ ଖେଳାଇ ଦେବାକୁ ଇଚ୍ଛା ପ୍ରକାଶ କରନ୍ତି। ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ସେମାନେ ଆସିଥିବାରୁ ଏ ଦେଶର ମୂକ ଜନତା ମୁଖରେ ଭାଷା ଭରିଦେବାକୁ ଦୃଢ଼ ମନୋଭାବ ପୋଷଣ କରନ୍ତି। 5 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖାଏଁ ଶବ୍ଦ ଲେଖିବା। ପାରାବାର, ସାଗର, ତୁଷାର, ହେମ, ତପନ, ରବି, କମଳ, ପଦ୍ମ, କାନନ, ଅରଣ୍ୟ। 6 ନମ୍ବର, ତଳେ ଦିଆଯାଇଥିବା ପଦ୍ୟାଂଶର ଅର୍ଥକୁ ବୁଝାଇ ଲେଖ। କ ନମ୍ବର, ରକ୍ତ କମଳ ସମ। ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କୁ ଅନୁପମ ତଥା ସୁନ୍ଦର ଦେଖାଯାଉଥିବା କୋମଳ ରକ୍ତ ପଦ୍ମ ସହିତ ତୁଳନା କରିଛନ୍ତି। ଖ ନମ୍ବର, ରଙ୍ଗ କୁସୁମ କଡ଼ି। ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କୁ ରଙ୍ଗ କୁସୁମ କଳିକା ସହିତ ସମାନ ବୋଲି ବର୍ଣ୍ଣନା କରିଛନ୍ତି। କୁସୁମ କଳିକାରେ ଥିବା ସୁରଭିପୂର୍ଣ୍ଣ ଭବିଷ୍ୟତର ନାନା ସୁନ୍ଦର ଫୁଲ ଭଳି ଏ ଦେଶର ଶିଶୁମାନେ ଭବିଷ୍ୟତର ସଂକେତ। ଗ ନମ୍ବର, ବନ୍ଧୁର ପଥେ ଆମ ଅଭିଯାନ। ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନେ କିଭଳି ବନ୍ଧୁର ପଥରେ ସେମାନଙ୍କର ଲକ୍ଷ୍ୟ ସାଧନ ପାଇଁ ଯାତ୍ରା କରିଛନ୍ତି ତାହା ବର୍ଣ୍ଣନା କରିଛନ୍ତି। ଘ ନମ୍ବର, ତିମିରେ ଆଲୋକମୟ। ଏହି ପଦ୍ୟାଂଶରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ମନୋଭାବର ପରିଚୟ ଦେଇଛନ୍ତି। ଭାରତୀୟ ଶିଶୁମାନେ ସେମାନଙ୍କୁ ନୀଳମେଘ ଛାତିରେ ବିଦ୍ୟୁତ୍ ବୋଲି ବର୍ଣ୍ଣନା କରିଛନ୍ତି। ସେମାନେ ତିମିର ଭିତରେ ନିଜକୁ ଆଲୋକ ବୋଲି କହିଛନ୍ତି। 7 ନମ୍ବର, ତଳେ ଦିଆଯାଇଥିବା ଅର୍ଥ ପ୍ରକାଶ କରିବା ନିମନ୍ତେ କବିତାରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ତାକୁ ବାଛି କୋଠରୀ ମଧ୍ୟରେ ଲେଖିବା। କ ନମ୍ବର, ଯାହାର ଉପମା ନାହିଁ ଅନୁପମ। ଖ ନମ୍ବର, ପକ୍ଷୀର ଗାନ କାକୋଳି। ଗ ନମ୍ବର, ସୁନ୍ଦର କଳ୍ପନା ଉଦୟ ତପନ ସମ। ଘ ନମ୍ବର, ମୁଣ୍ଡ ଉପରକୁ ଉଠାଇ ଊର୍ଦ୍ଧ୍ୱରେ ଶିର ତୋଳି। ୱ ନମ୍ବର, ମହତ ଉଦ୍ଦେଶ୍ୟରେ ଯାତ୍ରା ଅଭିଯାନ। ପିଲାମାନେ, ତୁମକୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ।